ଏମିତି ରହିବ ସେମାନେ ନ ଖାଇ ନ ପାଇ ଝଡି ଗଲେଣି ସେ ନିରିଆ ହଁ ତୁ ଅଧିକ ନିରିଆ ଗୋଟେ ବାପୁ ବୋତଲ ଦେବି ଚୁଚିବି ଶ୍ୱଶୁର ଘରକୁ ଜୁଇଁ ଆସିବ ଏଇଟା ଗୋଟେ ପ୍ରୋବ୍ଲେମ ଇଏ ନାଇଁ ପ୍ରୋବ୍ଲେମ କିଛି ନାଇଁ ପ୍ରୋବ୍ଲେମ ଅଛି ନହେଲେ ସବୁବେଳେ କିଛି ନା କିଛି ଗୋଟେ ବାହାନା କରି ତମେ ମତେ ଆସୁ ସାଙ୍ଗରେ ମିଶେଇ ଦଉନ ଆଜି ବି ମିଶି ପାରିବନି ଆକ୍ଚୁଆଲି ଆସୁ ମନ୍ଦିର ମନ୍ଦିର ଯାଇଛି ସାର୍ ମୁଁ ମୁନ୍ନା ଭାଇଙ୍କ ଭଉଣୀ ଇଏ ଆପଣଙ୍କ ଭଉଣୀ ହଁ ୟେସ୍ ଇଏ ମୋ ଡାଲି ସିଏ ମନ୍ଦିର ଯାଇଛନ୍ତି ମନ୍ଦିର ଯାଇଛି କେତେ ଦିନ ହେଲା ଯାଇଛନ୍ତି ପରୀକ୍ଷା ଅଛି ନା ଇଏ ତା ଛଡା ସିଏ ଘରକୁ ଆସିବ ମାନେ ମୁଁ ନିଜେ ସାଙ୍ଗରେ ନେଇ ତମ ଘରେ ପହଞ୍ଚିବି ପକ୍କା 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 100% ପକ୍କା ତ ୟେସ୍ ଆସ ଯିବା ସାର୍ କାହିଁ ଏଇ ନିରୀହ ପିଲାଙ୍କୁ ମାରି ମାରି ପିତଳ କରି ସାରିଲେଣି ଏମିତି ରହିବ ସେମାନେ ନ ଖାଇ ନ ପାଇ ଝଡି ଗଲେଣି ସେ ନିରୀହ ତୁ ଅଧିକ ନିରୀହ ବାପୁ ବୋତଲ ଦେବି ଚୁଚିବି ତୁ ଆସିବା ତିନିଟାରୁ ମୁଁ ହାଫ୍ ମେଣ୍ଟାଲ ହେଇଯାଇଛି ସତକ ସତକ ନହେଲେ ପୋଲିସ ରେ ଦେବି ତମେ ଦି ଜଣ ଲଭର ତ ଲଭର ତ ତମେ ଦି ଜଣ ଆରେ ତମେ ମୋ ସାଙ୍ଗରେ ବ୍ଲାକମେଲ କରୁଛ ନା ଆଜି ମନ୍ତ୍ରୀ ପତ୍ରୀ ମୁଁ କିଛି ମାନିବି ସାର୍ ହାଉଲେ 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 ଆଚ୍ଛା ଏଟା କଣ ବୋଲି ଭାବିଲ ଏଟା କଣ ମାଲେସିଆ ପଟାୟା ଆରେ ମୁଁ ଭାବୁଛି ମୁଁ ଗୋଟେ ଲଭର ଯୋଡିକି ହେଲ୍ପ କରୁଛି ତମେ ମୋ ଇମୋସନ କୁ ମୋ ଇମୋସନ ଖେଳୁ ଆରେ ସାର୍ ବିତଳ ହେଇଯିବ ଥାଉ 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 ପାଖାପାଖି ଆରେ ମୁଁ 14 ପୃଷ୍ଠ ଦେଖିନି କୋଉଠି ଲଭର ଏମିତି ଗୋଟେ କିଲୋମିଟର ଡିଷ୍ଟାନ୍ସ ଛିଡ଼ା ହୁଅନ୍ତି ହେଲା କର କ୍ଲୋଜ୍ ହଉନୁ